ଆମେ ଏଇ ସାହିରେ ହିଁ ରହୁଛୁ। ମା ଏବେ କଟକଣା ପରେ ଏଇ ବର୍ଷ ଆସିଛନ୍ତି, ବହୁତ ଖୁସି ଅଛୁ, ଆନନ୍ଦରେ ଅଛୁ କି ମା ଆମ ସାହିକୁ ଆସିଛନ୍ତି। ଆମର ଝିଅ, ଏ ଘରର ଝିଅ, ଏ ସାହିର ଝିଅ ଆସିଛନ୍ତି ଏଇଠି, ଆଉ ଖୁସି ଅଛି। ଆଉ ଦର୍ଶନ କରିବା ପାଇଁ ବହୁତ ଉତ୍ସାହିତ ଥିଲୁ, ଏବେ ଆସିଛୁ ଦର୍ଶନ କରିବା ପାଇଁ, ବହୁତ ଖୁସି ଲାଗୁଛି। ମାନେ କୋଭିଡ଼ ପରେ କୋଭିଡ଼ ଟାଇମ୍ରେ ବି ଯାତ୍ରା ହେଇଥିଲା, କିନ୍ତୁ ସେତେବେଳେ ଯେଉଁ ଦର୍ଶକମାନଙ୍କ ଭିତରେ ଯେଉଁ ଦୁଃଖ ଥିଲା, ଆଜିର ଯେଉଁ ଭିଡ଼ ଦେଖି, ମାଆଙ୍କର ଆଗମନ ଦେଖି, ସବୁ ସେ ଦୁଃଖ ଦୂର ହେଇଯାଇଛି। ବହୁତ ନାଇଁ, ମୁଁ ଆସି, ମୋ ସହିତ ମୋ ଭଉଣୀ ଆସି, ମୋର ଫ୍ୟାମିଲି ବି ଅଛନ୍ତି, ସିଓର ଆସିବୁ। ଆଫ୍ଟର ଏତେ ଦିନ ପରେ ଯାତ୍ରା ହେଉଛି, ତ ଆସିକି ମାଆଙ୍କର ଏ ପୀଠରେ ଯାତ୍ରା ଟାଇମ୍ରେ ଦର୍ଶନ କରିବୁ, ମାନେ ବହୁତ ଖୁସି ଲାଗୁଛି। ଆମେ ଏଇ ସାହିରେ ହିଁ ରହୁଛୁ। ମା ଏବେ କଟକଣା ପରେ ଏଇ ବର୍ଷ ଆସିଛନ୍ତି, ବହୁତ ଖୁସି ଅଛୁ, ଆନନ୍ଦରେ ଅଛୁ କି ମା ଆମ ସାହିକୁ ଆସିଛନ୍ତି। ଆମର ଝିଅ, ଏ ଘରର ଝିଅ, ଏ ସାହିର ଝିଅ ଆସିଛନ୍ତି ଏଇଠି, ଆଉ ଖୁସି ଅଛି। ଆଉ ଦର୍ଶନ କରିବା ପାଇଁ ବହୁତ ଉତ୍ସାହିତ ଥିଲୁ, ଏବେ ଆସିଛୁ ଦର୍ଶନ କରିବା ପାଇଁ, ବହୁତ ଖୁସି ଲାଗୁଛି। ମାନେ କୋଭିଡ଼ ଟାଇମ୍ରେ ବି ଯାତ୍ରା ହେଇଥିଲା, କିନ୍ତୁ ସେତେବେଳେ ଯେଉଁ ଦର୍ଶକମାନଙ୍କ ଭିତରେ ଯେଉଁ ଦୁଃଖ ଥିଲା, ଆଜିର ଯେଉଁ ଭିଡ଼ ଦେଖି, ମାଆଙ୍କର ଆଗମନ ଦେଖି, ସବୁ ସେ ଦୁଃଖ ଦୂର ହେଇଯାଇଛି। ବହୁତ ନାଇଁ, ମୁଁ ଆସି, ମୋ ସହିତ ମୋ ଭଉଣୀ ଆସି, ମୋର ଫ୍ୟାମିଲି ବି ଅଛନ୍ତି, ସିଓର ଆସିବୁ। ଆଫ୍ଟର ଏତେ ଦିନ ପରେ ଯାତ୍ରା ହେଉଛି, ତ ଆସିକି ମାଆଙ୍କର ଏ ପୀଠରେ ଯାତ୍ରା ଟାଇମ୍ରେ ଦର୍ଶନ କରିବୁ, ମାନେ ବହୁତ ଖୁସି ଲାଗୁଛି। ଆମେ ଏଇ ସାହିରେ ହିଁ ରହୁଛୁ। ମା ଏବେ କଟକଣା ପରେ ଏଇ ବର୍ଷ ଆସିଛନ୍ତି, ବହୁତ ଖୁସି ଅଛୁ, ଆନନ୍ଦରେ ଅଛୁ କି ମା ଆମ ସାହିକୁ ଆସିଛନ୍ତି। ଆମର ଝିଅ, ଏ ଘରର ଝିଅ, ଏ ସାହିର ଝିଅ ଆସିଛନ୍ତି ଏଇଠି, ଆଉ ଖୁସି ଅଛି। ଆଉ ଦର୍ଶନ କରିବା ପାଇଁ ବହୁତ ଉତ୍ସାହିତ ଥିଲୁ, ଏବେ ଆସିଛୁ ଦର୍ଶନ କରିବା ପାଇଁ, ବହୁତ ଖୁସି ଲାଗୁଛି। ମାନେ କୋଭିଡ଼ ଟାଇମ୍ରେ ବି ଯାତ୍ରା ହେଇଥିଲା, କିନ୍ତୁ ସେତେବେଳେ ଯେଉଁ ଦର୍ଶକମାନଙ୍କ ଭିତରେ ଯେଉଁ ଦୁଃଖ ଥିଲା, ଆଜିର ଯେଉଁ ଭିଡ଼ ଦେଖି, ମାଆଙ୍କର ଆଗମନ ଦେଖି, ସବୁ ସେ ଦୁଃଖ ଦୂର ହେଇଯାଇଛି। ବହୁତ ନାଇଁ, ମୁଁ ଆସି, ମୋ ସହିତ ମୋ ଭଉଣୀ ଆସି, ମୋର ଫ୍ୟାମିଲି ବି ଅଛନ୍ତି, ସିଓର ଆସିବୁ। ଆଫ୍ଟର ଏତେ ଦିନ ପରେ ଯାତ୍ରା ହେଉଛି, ତ ଆସିକି ମାଆଙ୍କର ଏ ପୀଠରେ ଯାତ୍ରା ଟାଇମ୍ରେ ଦର୍ଶନ କରିବୁ, ମାନେ ବହୁତ ଖୁସି ଲାଗୁଛି। ଆମେ ଏଇ ସାହିରେ ହିଁ ରହୁଛୁ। ମା ଏବେ କଟକଣା ପରେ ଏଇ ବର୍ଷ ଆସିଛନ୍ତି, ବହୁତ ଖୁସି ଅଛୁ, ଆନନ୍ଦରେ ଅଛୁ କି ମା ଆମ ସାହିକୁ ଆସିଛନ୍ତି। ଆମର ଝିଅ, ଏ ଘରର ଝିଅ, ଏ ସାହିର ଝିଅ ଆସିଛନ୍ତି ଏଇଠି, ଆଉ ଖୁସି ଅଛି। ଆଉ ଦର୍ଶନ କରିବା ପାଇଁ ବହୁତ ଉତ୍ସାହିତ ଥିଲୁ, ଏବେ ଆସିଛୁ ଦର୍ଶନ କରିବା ପାଇଁ, ବହୁତ ଖୁସି ଲାଗୁଛି। ମାନେ କୋଭିଡ଼ ଟାଇମ୍ରେ ବି ଯାତ୍ରା ହେଇଥିଲା, କିନ୍ତୁ ସେତେବେଳେ ଯେଉଁ ଦର୍ଶକମାନଙ୍କ ଭିତରେ ଯେଉଁ ଦୁଃଖ ଥିଲା, ଆଜିର ଯେଉଁ ଭିଡ଼ ଦେଖି, ମାଆଙ୍କର ଆଗମନ ଦେଖି, ସବୁ ସେ ଦୁଃଖ ଦୂର ହେଇଯାଇଛି। ବହୁତ ନାଇଁ, ମୁଁ ଆସି, ମୋ ସହିତ ମୋ ଭଉଣୀ ଆସି, ମୋର ଫ୍ୟାମିଲି ବି ଅଛନ୍ତି, ସିଓର ଆସିବୁ। ଆଫ୍ଟର ଏତେ ଦିନ ପରେ ଯାତ୍ରା ହେଉଛି, ତ ଆସିକି ମାଆଙ୍କର ଏ ପୀଠରେ ଯାତ୍ରା ଟାଇମ୍ରେ ଦର୍ଶନ କରିବୁ, ମାନେ ବହୁତ ଖୁସି ଲାଗୁଛି।